ଓମ୍ ନମଃ ଶିବାୟ। ଆଶା କରୁଛି ମହାଦେବଙ୍କ ଆଶୀର୍ବାଦରୁ ଆପଣମାନେ ସମସ୍ତେ ବହୁତ ଭଲସେ ଥିବେ। ଆଜି କଥା ହେବା ଜବ୍ ଆଉ ଚାଷକୁ ନେଇକି। ଗୋଟେ ଫ୍ୟାମିଲି ଥିଲା। ସେ ଫ୍ୟାମିଲିରେ ଗୋଟେ ପୁଅ ଥିଲା ତାଙ୍କର। ସେ ପାଠ ପଢ଼େ, ବହୁତ ଭଲ ଷ୍ଟୁଡ଼େଣ୍ଟ। ସେ କ'ଣ କରିଥିଲା ନା, ଏମିତି ଫେରୁଥିଲା ସ୍କୁଲରୁ, 10th ପଢ଼ୁଥିଲା। ସ୍କୁଲରୁ ଫେରୁଥିଲା, ଦେଖିଲା ଯେ ସେଇ ରାସ୍ତାର କରରେ କିଛି ବିଲ ଅଛି ଆଉ ସେ ବିଲରେ ତା ବାପା କିଛି ଲଗାଉଛନ୍ତି, ପରିବା ଚାଷ କରୁଛନ୍ତି। ତ ସେ ସେଇ ଜାଗାକୁ ଅଚାନକ ପଳେଇଲା ଯେ, "ବାପା, ତମେ ଏ କ'ଣ କରୁଛ?" ତା ବାପା କହିଲେ ଯେ, "ଏବେ ତ ଆଳୁ ସିଜିନ୍, ତ ମୁଁ ଏବେ ଆଳୁ ଲଗାଉଛି।" ନା, "ଆଳୁ ବାପା, ଆଳୁ କେମିତି ଲାଗେ? ଆଳୁ କେମିତି ଲାଗେ କ'ଣ? ମାଟି ତଳେ ଲାଗେ, ଆଉ କେମିତି ଲାଗେ?" ନା, ସେ ଯେତେବେଳେ ଫଳେ, ଗଛ ଉପରେ ଫଳେ ନା ଗଛ ତଳେ ଫଳେ? ନା, ଗଛ ତଳେ ଫଳେ। ଆରେ, ତୁ କ'ଣ ଏମିତି ଭୂତ ବାଗିଆ କଥାବାର୍ତ୍ତା କରୁଛୁ? ତୁ ବା ଚାଷୀ ଘର ଛୁଆ, ଏମିତି କ'ଣ କଥାବାର୍ତ୍ତା କରୁଛୁ? ହଁ ଯେ ବାପା, ମୁଁ ଟିକେ ଟିକେ ଜାଣିନି ତ, ସେଥିପାଇଁ ପଚାରି ଦେଉଛି। ତତେ ମୁଁ ଇଂଲିଶ ମିଡ଼ିୟମରେ ପଢ଼େଇକି ବହୁତ ବଡ଼ ଭୁଲ କରିଛି। ତତେ କାହିଁକି ଯେ ମୁଁ ଇଂଲିଶ ମିଡ଼ିୟମରେ ପଢ଼ଉଛି, ମୁଁ ନିଜେ ବି ଜାଣିପାରୁନି। ତାପରେ ତା ପୁଅ ପଚାରିଲା, "କ'ଣ ହେଲା କି ବାପା? ମୁଁ ଇଂଲିଶ ମିଡ଼ିୟମରେ ପଢ଼ିଲେ କ'ଣ କିଛି ପ୍ରୋବ୍ଲେମ୍ ଅଛି?" ଆରେ, କିଛି ପ୍ରୋବ୍ଲେମ୍ ନାହିଁ ମ। ଆରେ, ଇଂଲିଶ ମିଡ଼ିୟମରେ ପଢ଼ କି ଓଡ଼ିଆ ମିଡ଼ିୟମରେ ପଢ଼, ପଢ଼ିବାଟା ଯେତିକି ଜରୁରୀ, ଚାଷ କାମ ଜାଣିବାଟା ବି ସେତିକି ଜରୁରୀ। କ'ଣ ହବୁ? ତା ବାପା ପଚାରିଲେ, "ତୋର କ'ଣ ଇଚ୍ଛା ଅଛି? ବଡ଼ ବଡ଼ ହେଲେ ତୁ କ'ଣ ହବୁ?" ସିଏ ବହୁତ ଜୋରରେ ଆଉ ଖୁସିରେ କହିଲା, "ବାବା, ମୁଁ ବଡ଼ ହେଲେ ଡକ୍ଟର ହେବି।" ତା ବାପା ସେଠୁ କହିଲେ, "ଆରେ, ତୁ ଡକ୍ଟର ହେଲେ ବି, ତୋର ଯଦି ବି ଇଚ୍ଛା ଅଛି ଡକ୍ଟର ହେବାକୁ, ଠିକ୍ ଅଛି, ତା ସାଥିରେ ବି ତୁ ଚାଷବାସର କିଛି ଜ୍ଞାନ ତ ରଖ। ତମେ ଯଦି କହୁଛ, ତାହେଲେ ଠିକ୍ ଅଛି, ମୁଁ ଚାଷବାସର କିଛି ଜ୍ଞାନ ମୋ ପାଖେ ରଖିବି।" ଏତିକି କହି ତା ବାପା କହିଲେ, "ଠିକ୍ ଅଛି, ମୁଁ ସେପଟ ବିଲକୁ ଯାଉଛି, ତୁ ଏପଟ ବିଲରେ କାମ କରୁଥା।" ନା, ବାପା, ମୁଁ ଏଇଠି କ'ଣ କରିବି? ନା, ଦେଖ, ମାଟି ଖୋଳିଦେବୁ, ଆଳୁ ପୋତିବୁ, ଆଳୁ ପୋତିକି ମାଟି ଆଉଜେଇ ଦେଇ ତା ଚାରିକର ଟିକେ ସାର ବୁଲେଇ ଦେବୁ। ସେ କ'ଣ କଲା? ତା ବାପା କହିଦେଇକି ଗଲେ, ସେ ହଁ ମାରିଲା। ତ ସେ କିଛି ସମୟ ପରେ ସେ କଥାଟାକୁ ଭୁଲିଗଲା। ସେ କ'ଣ କଲା ନା, ମାଟି ଖୋଳିଦେଲା। ମାଟି ଖୋଳି ତା ଦେହରେ ସାର ବୁଲେଇ ଦେଲା, ତା ତଳେ ଆଳୁ ପୋତି ଦେଇ ମାଟି ଘୋଡ଼େଇ ଦେଲା। ଯାହାଦ୍ୱାରା କିଛି ଦିନ ପରେ ଦେଖିଲା ବେଳକୁ ଗୋଟେ ବି ଗଛ ଉଠିଲାନି। କାହିଁକି? ସବୁ ମରିଯାଇଥିଲା। ସାର ଯେହେତୁ ମାଟି ଭିତରେ ପଶିଥିଲା ଆଉ ସେଥିପାଇଁ ସେ ସାର ଖାଇକି ଆଳୁ ଗୁଡ଼ା ସବୁ ସଢ଼ିଗଲା, ଗଛ କିଛି ବି ଉଠିଲାନି। ତା ବାପା ତାକୁ ପଚାରିଲେ, "ହେରେ, ଏତେ ସବୁ ଗଛ ପୋତିଥିଲି, କ'ଣ କିଛି ଉଠିଲାନି? ଆରେ, ତୁ ସେଦିନ କେମିତି ପୋତିଥିଲୁ?" ସେ ସେଠୁ କହିଲା, "ବାପା, ତମେ ବା କହିଲ ମାଟି ଖୋଳିଦେବୁ, ସାର ପକେଇଦେବୁ, ସେଥିରେ ଆଳୁ ପକେଇକି ଆଉଜେଇ ଦେବୁ, ମାଟି ଘୋରେଇ ଦେବୁ ବୋଲି।" ଆରେ ଗଧ, ମୁଁ ତତେ ସେମିତି କହିନଥିଲି। ମୁଁ କହିଥିଲି ମାଟି ଖୋଳିବୁ, ଆଳୁ ପକେଇବୁ, ମାଟି ଘୋଡ଼େଇ ସାରି ତା ଚାରିକର ସାର ଦେଇକି ପାଣି ଦେବୁ। ନା, ବାପା, ଏମିତି କଥା? ମୁଁ ତ ଉଲ୍ଟା କରିଦେଇଥିଲି। ନା, ଆରେ, ତୁ ପାଠ ପଢ଼ୁଛୁ ନା କ'ଣ କରୁଛୁ ସ୍କୁଲ ଯାଇକି? ତୋ ପାଖରେ ଟିକେ ବି ଜ୍ଞାନ ନାହିଁ? ହାଁ, ତୁ ଚାଷୀ ଘର ପିଲା ହେଇକି ଏମିତି? ସମସ୍ତେ ଡକ୍ଟର ହେଲେଣି, ଇଞ୍ଜିନିୟର ହେଲେଣି, ପୋଲିସ ହେଲେଣି କି ବ୍ୟାଙ୍କରେ ଚାକିରି କଲେଣି। ଚାଷବାସ ଏତେ କିଏ ବୁଝୁଛି? ମୁଁ ବି ସେମିତି ଡକ୍ଟର ହେବି, ଚାଷରୁ ମୋତେ କ'ଣ ମିଳିବ? ସେଇ ଜାଗାରେ ତା ବାପା ବହୁତ ଆରାମସେ ତାକୁ ବୁଝେଇ କହିଲେ, ଦେଖ, ତୁ ଯେତେ ବଡ଼ ଅଫିସର ହେଇଯା, ହେଲେ ଖାଇବୁ ତୁ କ'ଣ? ଯଦି ତୋ ପାଖରେ ପଇସା ଥିବ, ଖାଇବାକୁ କିଛି ନଥିବ, ସେ ପଇସାକୁ ତୁ ଖାଇବୁ କି? ସବୁବେଳେ ଗୋଟେ ଜିନିଷ ତୁ ମନେ ରଖିଥିବୁ, ଚାଷ ନିହାତି ଜାଣିବା ଦରକାର। କାହିଁକି ନା ଚାଷ କରି ଯଦି ତୁ ନ ଜାଣିବୁ, ତାହେଲେ ତୋ ପେଟକୁ ଦାନା ଯିବନି। ତୁ ଭଲେଇ ଡକ୍ଟର ହ, ପୋଲିସ ହ, କିଛି ବି କର, ତାପରେ ବି ତୁ ପଇସା ଦ୍ୱାରା ସବୁ କିଛି କରିପାରିବୁ, ହେଲେ ପେଟକୁ ଦାନା ଯୋଗାଇବା ପାଇଁ ନା ଦରକାର, ରୁଟି ପାଇଁ ଗହମ ଦରକାର, ଚାଉଳ ଦରକାର। କଲେ କିଛି ଲାଭ ଅଛି? କିଛି ଲାଭ ନାହିଁ। ପାଠ ପଢ଼ିବା ସାଥିରେ, ଜବ୍ କରିବା ସାଥିରେ ଏସବୁ ଜ୍ଞାନ ବି ନିହାତି ରହିବା ଦରକାର।